ଏଇଟା ପଣ୍ଡିତ ସତ୍ୟନାରାୟଣ ବୈଦାରଙ୍କର ଜନ୍ମଦିବସକୁ ସମ୍ବଲପୁରୀ ଦିବସ ହିସାବରେ ପାଳନ କରାଯାଉଛି। ସେଥିପାଇଁ ସବୁ ଜାଗାରେ ଯେଉଁ ଜାଗାରେ ସମ୍ବଲପୁରୀ ଭାଷା ପ୍ରଚଳନ ଅଛି ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏଇଟା ଗୋଟେ ଆନନ୍ଦ ଉତ୍ସବରେ ଚାଲିଛି ସତ୍ୟନାରାୟଣ ବୈଦାରଙ୍କ ଜନ୍ମଦିନକୁ, ଆଉ ଏଇଟା ଗୋଟେ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ପାଳିତ ହେଉଛି। ସାର୍ ଆଜି ଗୃହ କାର୍ଯ୍ୟ ସରିବ, ଏଥର କେମିତି ଥିଲା ଅଧିବେଶନ ଆପଣଙ୍କ ମତରେ? ଆପଣ ତ ଶେଷ ଦିନରେ ବିରୋଧୀ ଦଳର ନେତା ଭାବରେ ଆପଣଙ୍କୁ ବାଛିଲେ, ଆପଣ କହିଲେ ବିରୋଧୀ ନୁହେଁ ପ୍ରତିପକ୍ଷ, କ'ଣ କହିବେ ଆପଣ? ବିରୋଧୀ ପ୍ରତିପକ୍ଷ ଗୋଟିଏ ପ୍ରକାର ଶବ୍ଦ, କିନ୍ତୁ ପ୍ରତିପକ୍ଷ ବିରୋଧୀ କହିଲେ ସବୁ କଥାରେ ଯେ ବିରୋଧ କଲେ ବିରୋଧୀ ହେବ ନା। ପ୍ରତିପକ୍ଷ ମାନେ ଲୋକଙ୍କର ସେଇଠି ପ୍ରତି ପକ୍ଷ ତା ପକ୍ଷଟା ରଖିବ, ତ ଏଇଟା ସ୍ୱାଭାବିକ କଥା। ଆଉ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ କାମ କରିବୁ ବୋଲିକରି ଭାବିଛୁ, ଆଉ ରଚନାତ୍ମକ ବିରୋଧୀ ଦଳ ହିସାବରେ କାମ ଭାରତୀୟ ନିର୍ବାଚନ ସହିତ ବିରୋଧୀ ଦଳର କିଛି ସମ୍ପର୍କ ନାହିଁ। ନିର୍ବାଚନ ତ ପାର୍ଟିର ନିର୍ବାଚନ, ମୋର କାମ ହେଲା ବିଧାନସଭାରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବାର କାମ ହେଲା ମୋର। ଏବଂ ବିଧାନସଭାରେ ଯେଉଁ ଐତିହ୍ୟ ପରମ୍ପରା ରହିଛି ସେ ତାକୁ କେମିତି ବଜାଇ ରଖିକରି ବିଧାନସଭାରେ ଲୋକଙ୍କର ମତକୁ ଠିକ୍ ଭାବରେ ଉପସ୍ଥାପନ କରିବା।